ପ୍ରଥମ ଓଡିଆଇ ଶତକ ହାସଲ କଲେ ଯଶସ୍ୱୀ ଜୈସ୍ୱାଲ, 20 ବର୍ଷ ପରେ ଏମଏସ ଧୋନିଙ୍କ ପରି କଲେ ଆଶ୍ଚର୍ଯ୍ୟଜନକ କାମ। ତେବେ ସୂଚନା ଅନୁସାରେ ଯଶସ୍ୱୀ ଜୈସ୍ୱାଲ ତାଙ୍କ ଓଡିଆଇ କ୍ୟାରିୟରର ପ୍ରଥମ ଶତକ ହାସଲ କରିଛନ୍ତି। ଏହି ଶତକ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଓଡିଆଇରେ ଆସିଥିଲା, ଯେଉଁଥିରେ ସେ 111 ବଲରେ ତାଙ୍କର ଶତକ ପୂରଣ କରିଥିଲେ। ଜୈସ୍ୱାଲ ତାଙ୍କ 50 ହାସଲ କରିବା ପାଇଁ 75 ବଲ୍ ଖେଳିଥିଲେ, ଯେତେବେଳେ ସେ ପରବର୍ତ୍ତୀ 50 ରନ୍ 35 ବଲରେ କରିଥିଲେ। ଜୈସ୍ୱାଲ ବର୍ତ୍ତମାନ ତିନୋଟି ଫର୍ମାଟରେ ଶତକ ହାସଲ କରିଥିବା ଷଷ୍ଠ ଭାରତୀୟ ହୋଇଛନ୍ତି। ଯଶସ୍ୱୀ ଜୈସ୍ୱାଲ ପୂର୍ବରୁ ଟି-20 ଏବଂ ଟେଷ୍ଟ କ୍ରିକେଟରେ ଶତକ ହାସଲ କରିଛନ୍ତି। ଏବେ ତାଙ୍କ ଓଡିଆଇ କ୍ୟାରିୟରର ଚତୁର୍ଥ ମ୍ୟାଚରେ ସେ ଏକ ଦିନିକିଆ ଶତକ ହାସଲ କରିବାର କୃତିତ୍ୱ ହାସଲ କରିଛନ୍ତି। ପୂର୍ବରୁ କେବଳ ପାଞ୍ଚ ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ସମସ୍ତ ତିନୋଟି ଫର୍ମାଟରେ ଶତକ ହାସଲ କରିଛନ୍ତି। ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲ, ସୁରେଶ ରାଇନା ଏବଂ ଶୁଭମନ ଗିଲ୍। ଜୈସ୍ୱାଲ ଏପରି କରିବାରେ ଷଷ୍ଠ ଭାରତୀୟ। ବିଶାଖାପାଟଣାରେ ଖେଳାଯାଇଥିବା ତୃତୀୟ ଓଡିଆଇରେ ସେ ରୋହିତ ଶର୍ମାଙ୍କ ସହିତ ଇନିଂସ ଓପନ କରିଥିଲେ। ଏକାଠି ସେମାନେ 155 ରନର ଭାଗୀଦାରି କରିଥିଲେ।